ବିଶ୍ୱାସ କରିବେନି ରାତି 12:15 ଦେଖିପାରୁଥିବେ ଟୋଟାଲ ଅନ୍ଧାରେ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ମୁଁ ଆପଣଙ୍କୁ ବିଶ୍ୱାସ କରିବେନି ଲାଇଭ୍ ଭୂତ ଦେଖେଇବି। ପୁରା ଟୋଟାଲ ଅନ୍ଧାର ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଟୋଟାଲ ଦେଖେଇବି। ଗାଡ଼ି ଷ୍ଟାର୍ଟ ଅଛି ଯିବା ତ? ଭାଇ ମତେ ଭୟ ଲାଗୁଛି। କିଛି ହବନି। ନାଇଁ ମତେ ଭୟ ଲାଗୁଛି। ଚାଲ ଚାଲ ଷ୍ଟୋନ୍ ଚାଲ। ଭାଇ ମତେ ଭୟ ଲାଗୁଛି। ଡରିଆନି ତମ ଗାଡ଼ିରେ ବସିଲ କିଛି ହବନି ତ? ଆଜି ମୁଁ ପବ୍ଲିକକୁ ଦେଖିବାକୁ ଚାହୁଁଛି ସତରେ ଭୂତ ଅଛି ନା ନାଇଁ। କିଛି ହବନି ଆଗକୁ କ୍ୟାମେରା ଆପଣମାନଙ୍କୁ ଲାଇଭ୍ ଭୂତ ଦେଖାଉଛି। ଚାଲନ୍ତୁ ଦେଖିବା। କିଛି ହବନି। ବ୍ୟସ୍ତ ହୁଅନି। ହଁ ବ୍ୟସ୍ତ ଭୟ କରନି। ମୁଁ ଅଛି ତ ବ୍ୟସ୍ତ ହୁଅନି। ମୋ ଭାଇ ମୁଁ କହୁଛି ମୋ କଥା ଶୁଣ। ନାଇଁ ମୋ କଥା ଶୁଣ। ବ୍ୟସ୍ତ ହୁଅନି। ଭୟ ଲାଗୁଛି। ବ୍ୟସ୍ତ ହୁଅ ଆପଣଙ୍କୁ ମୁଁ ଦେଖୁଛି। ଚାଲନ୍ତୁ ଚାଲି ଚାଲି ଯାଉଛି ବାଇକ୍ ସବୁ ଥୋଇଲି। ଏଇ ପାଖରେ କିଛି ହବନି। ଏଇ ଆପଣମାନେ ଦେଖିପାରୁଥିବେ ଝାପ୍ସା ମୋ କଥା ଶୁଣ। ଆପଣମାନେ ଦେଖିପାରୁଥିବେ ମୁଁ ବହୁତ କୋସିସ୍ କରିକି ଭୂତ ଆପଣଙ୍କୁ ବ୍ୟସ୍ତ ହୁଅନି। ଦେଖିପାରୁଥିବେ ଏଇ ସିଧାରେ ଆମେ ଯାଇପାରୁନି ପାଖାପାଖି। କିଛି ହବନି ତ ବ୍ୟସ୍ତ ହେଉଛ? ଆରେ କିଛି ହବନି କିଛି ହବନି। ଆପଣମାନେ ଦେଖିପାରୁଥିବେ ଏଇଟା ଆବାଜ ହେଉଛି। ଦେଖାଉଛି ଆପଣ ଟିକେ ରୁହନ୍ତୁ। ମୁଁ ଟିକେ ଭୟ ଲାଗୁଛି। କିଛି ହବନି। ଆପଣ ଦେଖି ଆବାଜ ତମେ ଟିକେ ବ୍ୟସ୍ତ ହେଉଛ? ଆପଣ ଦେଖିପାରୁଥିବେ ହ୍ୱାଇଟ୍ର ଆମେ ବହୁତ କୋସିସ୍ କରି ପାଖକୁ ଯିବାକୁ ଚେଷ୍ଟା କରୁଛି। ହଲୁଛି ଦେଖାଉଛି। ବ୍ୟସ୍ତ ହେଉନାହିଁ। ତମେ କାହିଁ ବ୍ୟସ୍ତ ହେଉଛ? କିଛି ବ୍ୟସ୍ତ ହେବନି। ବ୍ୟସ୍ତ ହେଉନି। ସେ ହଲୁଛି ଦେଖନ୍ତୁ। ନା ପାଖକୁ ମୁଁ ଚାହୁଁନି। ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ଜୋର ସେ ହଲୁଛି। ଆଉ ଟିକେ ପାଖକୁ ଯିବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ କିନ୍ତୁ ହଲୁଛି ସେ। ତମେ ବ୍ୟସ୍ତ କାହିଁ ହେଉଛ? ପୁରା ହଲୁଛି ଆରାମସେ। ମୁଁ ତା ପାଖକୁ ଯିବାକୁ ଚେଷ୍ଟା କରୁଛି। ନାଇଁ ଯାଉନି ଟୋଟାଲ ଯାଉନି। ବ୍ୟସ୍ତ ହୁଅନି। ଆପଣ ଦେଖିପାରୁଥିବେ ପୁରା ସେ କିନ୍ତୁ ହଲୁଛି ପୁରା। ଆଉ ପାଖକୁ ଯିବାକୁ ଚେଷ୍ଟା ମୁଁ କରୁନୁ ତଥାପି ଦେଖିବା କ'ଣ ହେଉଛି। ଦେଖୁଛନ୍ତି ସେ କିନ୍ତୁ ହେଉଛି। ହଁ ଆପଣ ଦେଖିପାରୁଥିବେ ହଲିବାର। ମୁଁ ଆପଣ ଚେଷ୍ଟା କରୁଛି ଦେଖିବା ପାଇଁ କିନ୍ତୁ ଆମେ ପୁରା ଦୂରରେ ବହୁତ ଦୂରରେ ଅଛୁ। ମୁଁ ଜୁମ୍ କରୁଛି ଆପଣମାନେ ଦେଖିପାରୁଥିବେ। ମୋତେ ଏତେ ଭୟ ଲାଗୁଛି। ମୋ ପ୍ରତାପ ସାଙ୍ଗ ମୋର ସେଇପଟେ ଠିଆ ହେଇକି ଦେଖୁଛି। ସେ ଆସୁନି ପାଖକୁ। ଦେଖୁଛନ୍ତି ସେ କିନ୍ତୁ ହଲୁଛି। ତମେ ବ୍ୟସ୍ତ ହୁଅନି। ଗୋଡ଼ ତ ହଲୁଛି। ମୁଁ ଜୁମ୍ କରିକି ପୁରା ଦେଖାଉଛି ଆପଣଙ୍କୁ। କ'ଣ ସେ ଜନ୍ତୁ କି ଭୂତ ମୁଁ ଦେଖିପାରୁନି। ଦେଖୁଛନ୍ତି ତ ପୁରା ଜୁମ୍ କରିଛି।